ଦୁଇ ଅର୍ଚ୍ଚନା ନାଗଙ୍କୁ ମଙ୍ଗଳବାର ସର୍ତ୍ତମୂଳକ ଜାମିନ ମିଳିଛି, କିନ୍ତୁ ବେଳା ଖରାପ ଚାଲିଥିବାରୁ ସେ ଜେଲରୁ ବାହାରି ପାରିବେ ନାହିଁ ବୋଲି ମଙ୍ଗଳବାର ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ନାପଲି ଥାନାରେ ଅର୍ଚ୍ଚନାଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ହୋଇଥିଲା। ଅର୍ଚ୍ଚନାଙ୍କ ନାଁରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ। ପୋଲିସ ଏହି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କ ବିରୋଧରେ ଆଉ ଦୁଇଟି ମାମଲା ରହିଥିବାରୁ ସେ ଜେଲରୁ ବାହାରି ପାରିବେ ନାହିଁ। ମାମଲାର ମୁଖ୍ୟ ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରା କରିଥିବା ଏତଲା ଆଧାରରେ ଖଣ୍ଡଗିରି ଥାନାରେ ହୋଇଥିବା ମାମଲା ଓ ଇଡି ପକ୍ଷରୁ ଚାଲିଥିବା ତଦନ୍ତ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ତଦନ୍ତ ବେଳେ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନାଙ୍କ ଠାରୁ ଜବତ କରିଥିବା ମୋବାଇଲକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ପିଏମ୍ଏଲ୍ଏ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମୋବାଇଲରୁ ଅର୍ଚ୍ଚନାଙ୍କ ଆର୍ଥିକ କାରବାର ସମ୍ପର୍କିତ ଅନେକ ଗୁପ୍ତ ତଥ୍ୟ ମିଳିବାର ଆଶା ଥିବାରୁ ଏହାକୁ ଇଡିକୁ ଦିଆଯିବ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିବା ବେଳେ ଖଣ୍ଡଗିରି ପୋଲିସ ସେମାନଙ୍କ ଠାରୁ ତିନୋଟି ମୋବାଇଲ ଜବତ କରିଥିଲା। ଯାଞ୍ଚ ପାଇଁ ମୋବାଇଲଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍ ରେ ଦାଖଲ କରାଯାଇଥିଲା। ହେଲେ ଇଡି ମନି ଲଣ୍ଡ୍ରିଙ୍ଗ ମାମଲାର ଖୋଳତାଡ଼ କରୁଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୋବାଇଲରେ ଅନେକ ତଥ୍ୟ ଥିବା ଜଣାପଡ଼ିଥିଲା। ଅର୍ଚ୍ଚନାଙ୍କ ଦୁଇଟି ମୋବାଇଲ ଓ ଜଗବନ୍ଧୁଙ୍କ ଗୋଟିଏ ମୋବାଇଲର ଯାଞ୍ଚ କରିବା ପାଇଁ ଗତ ଜାନୁଆରୀ 11 ତାରିଖରେ ପିଏମ୍ଏଲ୍ଏ କୋର୍ଟରେ ପିଟିସନ ଦାଖଲ କରିଥିଲା। ମୋବାଇଲ ଏସ୍ଡିଜେଏମ୍ କୋର୍ଟରେ ଦାଖଲ ପରେ ଇଡି ମୋବାଇଲଗୁଡ଼ିକୁ କୋଲକାତା ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଇବ। ସେଥିରୁ ଅନେକ ଗୁମର ଖୋଲିବ ବୋଲି ଇଡି ଆଶାବାଦୀ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଷ୍ଟାର।